ଯାଉଛି ଟିକେ ସଜ ପଡ଼ିବି। ମାଉସୀ ଘରକୁ ଆଜି ଯିବାର ଅଛି ମୋର। ମାମା ଏପର୍ଯ୍ୟନ୍ତ ମୋର ବ୍ୟାଗ୍ ସଜଉନି। ମୁଁ ଯାଉଛି ସଜା। ଏଠି ୱାଇପ୍ସ ଫୁଲେଇ ଦେଲି ଆଉ ପାଣି ବୋତଲ ପୁରେଇ ଦେଲି। ମୋ ମନେ ପଡ଼ିଲା ମୁଁ ତ ସକାଳୁ ଗଗ କରି ଛାଡ଼ିଛି। ୱାଇପ୍ସ କ'ଣ କଲିମି, ତାକୁ ରଖିଦେନି। ୱାଇପ୍ସ କାଲି କେଉଁଠି ରଖିଦେବି। ରଖିଦେଲି। ମାମା ଯେଉଁ ସବୁ ପୁଲାଏ ମୁଁ ପୁଲେଇ ଦେଉଛି ସେଗୁଡ଼ା ବ୍ୟାଗରେ। ଏଇଠି ମୋର ଡାଇପର ପୁଲେଇ ଦେଲି। ଡାଇପର କାରଣ ମୁଁ ମେଞ୍ଚେ ଛୁଚୁ କଲେ ତ ଆଉ ଗୋଟେ ବି ପୁଲେଇ ଦେଲି। ଦୁଇଟା ପୁଲେଇ ଦେଲି। ବାଗେଇକି ରଖିଦିଏ। ଯାଉଛି ରଖିଛି ବାଗେଇକି। ହଁ ରହିଲା। ମୁଁ ଯାଉଛି ଏବେ। ମୁଁ ଯିବି। ଆଉ ଜୋତା ତ ଦେଖୁଛନ୍ତି ମୁଁ ଓଲଟା ଜୋତା ପିନ୍ଧିଛି। ମାମା ହଞ୍ଚୁଛି ମୁଁ ଓଲଟା ଜୋତା ପିନ୍ଧିଛି। ଓହ୍ଲେଇକି ରଖିଦେଲି। ଆଉ ଗୋଟେ ଚପଲ ପିନ୍ଧିବି। ଏଇଟା ପିନ୍ଧିବିନି। ଏଇଟା ପିନ୍ଧିବିନି। ଆଉ ଗୋଟେ ଚପଲ ପିନ୍ଧିବି ବୋଲି ସେଟା କାଲୁଛି। ପିନ୍ଧିକି ମୁଁ ଯିବି ମାଉସୀ ଘରକୁ ଯିବି। ମୁଁ ମାଉସୀ ଘରକୁ ଗଲେ ଏଠି ଭିଡ଼ିଓ କରିବି। ଦେଖିବ ଏଠି ମୋର ଗୋଟେ ଛୁଟି ଅଛି। ମୋର ଗୋଟେ ଛୋଟ ଭଉଣୀ। ମୁଁ ତାକୁ ଦେଖିବି। ମୁଁ ତାକୁ ଛୋଟି ଡାକେ। ମୁଁ ଜାଣିପାରିଲୁନି କେଉଁଟା ଲାଇଟ୍ କେଉଁଟା ଲେଫ୍ଟ ଜାଣିପାରିଲୁନି। ପେଲେ ଓଲଟା ହେଉଛି। ମାମା ପେଲେକୁ ହଜିବ। ମାମା ଯେଉଁ ପିନ୍ଧେଇ ଦେଲା। ମାମା ଗୋଟେ ହାଫ୍ ସୁ ପିନ୍ଧେଇ ଦେଲା। ମୁଁ ଯାଉଛି ସାଙ୍ଗମାନେ, ମୁଁ ଯାଉଛି। ଏଠି ଟିକେ କ୍ୟାମେରା ସାମ୍ନାରେ ଷ୍ଟାଇଲ୍ ମାରୁଥିଲି। ପେଟ ଟିକେ ଦେଖେଇ ଦେଉଥିଲି। ତାପରେ ମୁଁ ଯାଉଛି। ମାମା ଘରେ ଲକ୍ କରୁଛନ୍ତି। ଆମେ ଯିବୁ ମାଉସୀ ଘରକୁ। ଆଜି ସ୍କୁଟି ନେଇକି ଯାଇଥାନ୍ତୁ। ମୁଁ କୁନି ବେବି ବୋଲି ବସି ପାରିବିନି ବୋଲି ମାମା ଚାଲିଆ ମୋତେ ନେଇକି ଗଲେ। ଯେହେତୁ ବାବା ଅଫିସ୍ ପଳାଇଛନ୍ତି ଆମେ ଚାଲିକି ଯାଉଛୁ। ସେଠି ଗୋଟେ ହାମା ଅଛି। ମୁଁ ଦେଖି